ମୋର ପ୍ରିୟ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ରମେଶ ଚନ୍ଦ୍ର ମହାନ୍ତି, ଜଣେ ବରିଷ୍ଠ ସାମ୍ବାଦିକ। ଦୀର୍ଘ ଦିନର ଅଭିଜ୍ଞତାରୁ ମୁଁ ଜାଣିପାରିଛି ଯେ ଆମ ଓଡ଼ିଶା ଏତେ ଦରିଦ୍ର ଅବସ୍ଥାରେ ରହିଛି କାହିଁକି। ଏହାର ନିରାକରଣ ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯିଏ ଯେଉଁଠି ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନେ ଶୃଙ୍ଖଳାର ସହିତ ଏବଂ ନିରନ୍ତର ପ୍ରୟାସ କରନ୍ତୁ। ନହେଲେ ଏ ଓଡ଼ିଶା ଆପଣ ଆଗାମୀ ଦିନରେ ଯେଉଁ 2036 କଥା କହୁଛନ୍ତି, 2036 ବେଳକୁ ମଧ୍ୟ ଆମେ ଯାହା ଚାହୁଁଛେ ସେ ଅନୁସାରେ ଓଡ଼ିଶା ହେଇ ରହିପାରିବ ନାହିଁ। ସେ ରାଜ୍ୟ ସରକାର ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କର ମିଳିତ ପ୍ରୟାସରେ ଓଡ଼ିଶା ଏକ ସୁନ୍ଦର ରାଜ୍ୟରେ, ସମୃଦ୍ଧ ରାଜ୍ୟରେ ଗଠନ, ସମୃଦ୍ଧ ରାଜ୍ୟରେ ପରିଣତ ହୋଇପାରିବ। ଆପଣ ଦେଖନ୍ତୁ, ଆମେ ଓଡ଼ିଶା ଗୋଟେ, ଆପଣ କହୁଛନ୍ତି ସବୁବେଳେ ଯେ କୃଷି ପ୍ରଧାନ ଦେଶ। ସେଥିପାଇଁ ଗ୍ରାମ୍ୟର ଅର୍ଥନୀତି ଉନ୍ନତି କରିବା ପାଇଁ ସରକାର ବିଭିନ୍ନ ଭାବରେ ପ୍ରୟାସ କରୁଛନ୍ତି। କୃଷି ହେଉ, ଶିଳ୍ପ ହେଉ ଏବଂ ବିଭିନ୍ନ ପ୍ରକାର କାରିଗରୀ କୌଶଳ ହେଉ, ସବୁ କ୍ଷେତ୍ରରେ ଉନ୍ନତି କରିବା ପାଇଁ ସରକାର ସବୁବେଳେ ପ୍ରୟାସ କରି ଆସିଛନ୍ତି। କିନ୍ତୁ ଯେଉଁ ଅଧିକାରୀମାନେ ବ୍ଲକ ସ୍ତରରେ ରହିଛନ୍ତି, ସେ କୃଷି ଅଧିକାରୀ ହୁଅନ୍ତୁ, ସେ ବ୍ଲକ ଅଧିକାରୀ ବିଡ଼ିଓ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, କଲ୍ୟାଣ ଅଧିକାରୀ ହୁଅନ୍ତୁ, ଶିକ୍ଷା ଅଧିକାରୀ ହୁଅନ୍ତୁ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ହୁଅନ୍ତୁ କିମ୍ବା ଏ ଯେଉଁ ଯୋଗାଣ ଅଧିକାରୀ ହୁଅନ୍ତୁ, ସେ ଯେଉଁ ଅଧିକାରୀ ଆଉ ଅନ୍ୟ ଅନେକ ଅଧିକାରୀ ଅଛନ୍ତି, ସେଥିପାଇଁ ସେମାନେ ନିଜ ସ୍ତରରେ କେବଳ ଦରମା ନେଲେ ତ ହେବନି। ଲୋକ ପ୍ରକୃତରେ ସେମାନେ ଯେଉଁଥିପାଇଁ ଅଛନ୍ତି, ସେଇ କାର୍ଯ୍ୟକ୍ରମ ସେମାନେ ନିରନ୍ତର ଠିକଣା ଭାବରେ କରିବା ଦରକାର। ଜଣେ କୃଷି ଅଧିକାରୀ ଦେଖନ୍ତୁ, ସେ କୃଷକଙ୍କୁ ଚିହ୍ନିଛି ବୋଲି ଆମେ କହିପାରିବା ନାହିଁ। କାରଣ ସେ କୃଷି ଅଧିକାରୀ ଯଦି ଗ୍ରାମାଞ୍ଚଳର ସବୁ ଲୋକ, କୃଷି କୃଷକମାନଙ୍କୁ ଚିହ୍ନିବ ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଗାଁରେ ଗୋଟେ ଜଣେ ଅଛନ୍ତି, ସେ ହେଉଛନ୍ତି ଭିଏଡବ୍ଲୁ, ଭିଏଲଡବ୍ଲୁ ଯେଉଁ ଅଛନ୍ତି, ଭିଲେଜ୍ ଲେବୁଲ୍ ୱାର୍କର ଅଛନ୍ତି, କୃଷି ଅଧିକାରୀ ଅଛନ୍ତି। ସେମାନେ ସମସ୍ତେ ମିଶିକିରି ଗ୍ରାମ ଲୋକଙ୍କୁ କେମିତି କୃଷି କରିବେ, ସେମାନେ ଅର୍ଥକାରୀ ଫସଲ କେମିତି କରିବେ ଏବଂ ଜମିକୁ ଚାଷ କରିବା ପାଇଁ ତାଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବେ, ସେସବୁ ବିଷୟ ଯଦି ଠିକଣା ଭାବରେ କରିପାରୁନାହାନ୍ତି, ସେଭଳି କୃଷି ଅଧିକାରୀ ଆମର ଦରକାର ନାହିଁ। ସେମାନଙ୍କୁ ସରକାର ତୁରନ୍ତ ବହିଷ୍କାର କରନ୍ତୁ। ଯେଉଁମାନେ ମନ ଲଗେଇ କାମ କରିବେ, ସେମାନଙ୍କ ଦ୍ୱାରା କାମ କରାନ୍ତୁ। ଏମିତି ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଯେଉଁ ଅଧିକାରୀମାନେ ଆମର ଅଛନ୍ତି, ସେମାନେ ଯଦି ଠିକଣା ଭାବରେ କାମ କରିପାରୁନାହାନ୍ତି, ତାଙ୍କୁ ତୁରନ୍ତ ସରକାର ବହିଷ୍କାର କରିକିରି ନୂତନ ଅଧିକାରୀ ମାନଙ୍କୁ ସେଠି କାର୍ଯ୍ୟକ୍ରମ କରାନ୍ତୁ। ଦ୍ୱିତୀୟରେ, ଆପଣମାନେ ଜାଣି ଖୁସି ହେବେ ଯେ ଗୋଟେ ଆମର ପ୍ରତିନିଧିମୂଳକ ଶାସନ ରହିଛି। ସେ ଗାଁର ୱାର୍ଡ଼ ମେମ୍ବର ହେଉ, ସରପଞ୍ଚ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ଏମଏଲଏ, ଏମପି, ବିଧାୟକ, ଯେଉଁ ପାର୍ଲାମେଣ୍ଟ ସଦସ୍ୟ ସେମାନେ ହୁଅନ୍ତୁ, ସମସ୍ତଙ୍କର ନୈତିକ ଦାୟିତ୍ୱ ରହିଛି। ଜଣେ ଲୋକପ୍ରତିନିଧି ଭାବରେ ସେମାନଙ୍କର ଭୂମିକାକୁ ଆମର ସମ୍ବିଧାନରେ ତା'ର ବ୍ୟବସ୍ଥା ମଧ୍ୟ ଅଛି, ସେମାନେ କ'ଣ କରିବେ, କ'ଣ କରିବା ଦରକାର। ତେଣୁ ଲୋକ କଲ୍ୟାଣ ପାଇଁ ଏମାନେ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ନିରନ୍ତର ଭାବରେ ଲୋକମାନଙ୍କର ସୁବିଧା ଅସୁବିଧାକୁ ଆଖି ଆଗରେ ରଖିକିରି କାର୍ଯ୍ୟକ୍ରମ କରିବା ଦରକାର। ସେ ଥାନା ଅଧିକାରୀମାନଙ୍କର କଥା ଶୁଣନ୍ତୁ। ଥାନା ଅଧିକାରୀ ଆମର ଶୃଙ୍ଖଳା ରକ୍ଷା କରିବା ପାଇଁ ଅଛନ୍ତି, ଆମର ଧନ ଜୀବନ ରକ୍ଷା କରିବା ପାଇଁ ଅଛନ୍ତି। ସେମାନେ ସେଇ କଥାରେ ବିଶେଷ ଭାବରେ ତାକୁ ଧ୍ୟାନ ଦେଇକିରି କାମ କରିବା ଦରକାର, ଯେମିତି ବିଶୃଙ୍ଖଳା ନ ହେବ, ଶାନ୍ତିରେ ଲୋକ ରହିବେ ଏବଂ କାର୍ଯ୍ୟକ୍ରମ କରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଦରକାର। ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି, ଆମର ଆପଣ ଦେଖିବେ ଓଡ଼ିଶାରେ ବିଜ୍ଞ ଲୋକଙ୍କର କିଛି କମ୍ ବିଜ୍ଞ ଲୋକ ନାହାନ୍ତି। ଓଡ଼ିଶାରେ ବିଜ୍ଞ ଲୋକଙ୍କର ବହୁତ ସାଧନ ରହିଛି, ବହୁତ ବିଜ୍ଞ ଲୋକ ଓଡ଼ିଶାରେ ଅଛନ୍ତି। ସମସ୍ତଙ୍କର ପରାମର୍ଶ ନେଇକରି ସରକାର ମଧ୍ୟ ବିଭିନ୍ନ ଦିଗରେ ତାଙ୍କର କାର୍ଯ୍ୟକ୍ରମ କରନ୍ତୁ। ତାଙ୍କର ପାରିଦର୍ଶିକ ଯେଉଁ ପାରିଦର୍ଶିତା ଅଛି, ତାକୁ ଉପଲବ୍ଧି କରି ମଧ୍ୟ କାର୍ଯ୍ୟ କରନ୍ତୁ, ସମସ୍ତଙ୍କୁ ପରାମର୍ଶ ନିଅନ୍ତୁ। ଏଇ କାମ କଲେ, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ସହିତ ମିଳିତ ଭାବରେ କାର୍ଯ୍ୟକ୍ରମ ନେଲେ, ଓଡ଼ିଶା ଆଗାମୀ ଦିନରେ ସବୁ ଦିଗରୁ, ଆପଣ ଦେଖନ୍ତୁ, ଶିଳ୍ପ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏବଂ ଜଳସେଚନ ଏ କଥାଟିକି ଆମେ ଖାଲି କହିଲେ ହେବନି, ଆମକୁ ଶତ ପ୍ରତିଶତ କାମ କରିବାକୁ ପଡ଼ିବ। ଶତ ପ୍ରତିଶତ ଜଳସେଚନ କରିବାକୁ ପଡ଼ିବ। କାହିଁକି ନା ଆମ ପାଖରେ ଅନେକ ସମ୍ପଦ ରହିଛି। ସେ ଜଙ୍ଗଲ ସମ୍ପଦ ହେଉ, ଜଳ ସମ୍ପଦ ହେଉ କିମ୍ବା ଆମର ଯେଉଁ ଜମିଜମା ରହିଛି ଏବଂ ଆମର ଆମ ପାଖରେ ଯେତେ ପ୍ରକାରର ପର୍ଯ୍ୟଟନ ସମ୍ପଦ ମଧ୍ୟ ରହିଛି, ସେ ସବୁକୁ ଉପଯୋଗ କରିକିରି ଓଡ଼ିଶାକୁ ଆଗାମୀ ଦିନରେ ଆସନ୍ତୁ ମିଳିମିଶିକିରି ସମସ୍ତେ ଠିକଣା ଭାବରେ ଓଡ଼ିଶାର ଉନ୍ନତି ପାଇଁ ମନ ଲଗାଇ କାମ କଲେ 2036 ବେଳକୁ ଓଡ଼ିଶା ଏକ ସମୃଦ୍ଧ ଏବଂ ନୂତନ ଓଡ଼ିଶା ଭାବରେ ଦେଖାଦେବ। ସମସ୍ତେ ୟାକୁ ନିଶ୍ଚୟ ଉପଲବ୍ଧି କରିବେ ଏବଂ ଉପଭୋଗ ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର।